ଭୈରିପାଲି ଗ୍ରାମରେ ସଶସ୍ତ୍ର ଡକାୟତି ଲକ୍ଷାଧିକ ଟଙ୍କା ଏବଂ ଗହଣା ଲୁଟିଲେ ଡକାୟତ। କଳାହାଣ୍ଡି ଜିଲ୍ଲାରେ ଅପରାଧ ଏବଂ ଅପରାଧୀଙ୍କ ସଂଖ୍ୟା ବୃଦ୍ଧି, ଜିଲ୍ଲାବାସୀଙ୍କ ନିଦ ହଜେଇ ଦେଇଛି। ନିକଟ ଅତୀତରେ କପା ଚାଷୀଙ୍କୁ ଆକ୍ରମଣ ଏବଂ ଲୁଟ୍ ଘଟଣାର ପର୍ଦ୍ଦାଫାଶ ନ ହେଉଣୁ ପୁଣି ଜୟପାଟଣା ବ୍ଲକ ଭୈରିପାଲି ଗ୍ରାମର ଜନୈକ ବ୍ୟବସାୟୀଙ୍କ ଘରେ ଆକ୍ରମଣ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାରୁ ଜଣାଯାଏ ଯେ ଗତକାଲି ବିଳମ୍ବିତ ରାତ୍ରିରେ ପ୍ରାୟ ଛଅ ଜଣ ମୁଖା ପିନ୍ଧା ବ୍ୟକ୍ତି ଭୈରିପାଲି ନିବାସୀ ସୌରଭ ଜୈନଙ୍କ ଘରେ ପଶି ଗୃହ ସଦସ୍ୟମାନଙ୍କୁ ଆକ୍ରମଣ କରି ବନ୍ଧୁକ ଦେଖାଇ ପ୍ରାୟ 15 ଲକ୍ଷ ଟଙ୍କା ଏବଂ ସୁନା ରୂପା ଗହଣା ଲୁଟି ଫେରାର ହୋଇଯାଇଛନ୍ତି। ସୌରଭ ଜୈନ ଭୈରିପାଲି କାଣା ହେଲା ଏଇଟା? ରାତି ନାଇଁ ଆମେ ଶୋଇଥିଲୁ, ତିନି ଲୋକ ମା ବାପାର ମୁଇଁ କରି, ଆଉ ରାତି 1 ବଜେ ଆସିକିନା ଘର ଭାଙ୍ଗିକିନା ଡକାୟତ ମନା ଛଅ ଗନ୍ ଦେଖିକିନା ନେଇଗଲେ ସବୁ ଟଙ୍କା ପଇସା ସବୁ। କେତେ ଜଣ ଖଣ୍ଡ ଆସିଥିଲେ? ଏଟା ଭିତରେ 6 ଜଣ ଯାଇଥିଲେ, ସୁନା ରୂପା ପଇସା ଯାହା ଥିଲା ସବୁ ନେଇଯାଇଛି। ମୋକେ ବି ମାରିଛନ୍, ବାପାକେ ବି ମୁଣ୍ଡପିଠା କରିଛନ୍। କେସ୍ 12-15 ଲକ୍ଷ ଟଙ୍କା ଥିଲା, ଆଉ ସୁନା 25-30 ତୋଲା ବୋଲି ଥିଲା। ସନ୍ଦେହ ତ କିନ୍ ଗୋଟେ ବି ନେଇଯିବାର, କାହାକେ ସନ୍ଦେହ କରିହେବ? ଯେତେ ବି ସ୍କ୍ୱାଡ଼ ଆସିଛେ ସବୁ ଦେଖ୍ବେ, ସେମାନେ ଯାହା ଇନକ୍ୱାରି କରିବେ। ଜାପାଟନା ଥାନାରେ ଏଫ୍ ଆଇ ଆର୍ କରିଛୁ? ହଁ, ଜାପାଟନା ଥାନାରେ ରାତିରେ ଫୋନ୍ କଲାକେ ସାଙ୍ଗେ ସାଙ୍ଗେ ଆସିଲେ ଷ୍ଟାଫ୍ ବାଲେ, ସକାଳ ସକାଳ ବି ଆଇଏସି ମ୍ୟାଡ଼ାମ୍ ଆସିଲେ, ଏସ୍ପି ସାର୍ ଆସିଛନ୍, ଡଗ୍ ସ୍କ୍ୱାଡ୍ ସବୁ ଜିନିଷଟା ଚାଲିଛି। ସୂଚନା ପାଇବା ପରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ଉପସ୍ଥିତ ରହି ଜୟପାଟଣା ପୁଲିସ ଅନୁସନ୍ଧାନୀ କୁକୁର ଏବଂ ଫୋରେନ୍ସିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ସମ୍ବାଦ ପରିବେଷଣ ପର୍ଯ୍ୟନ୍ତ ପୁଲିସର ହାତ ଶୂନ୍ୟ ରହିଛି। ସେ ଯାହା ହେଉ, କଳାହାଣ୍ଡିବାସୀଙ୍କ ଧନଜୀବନ ସୁରକ୍ଷା ଦିଗରେ ପୁଲିସ କି ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁଛି ଏବଂ ପୀଡ଼ିତଙ୍କୁ କିପରି ନ୍ୟାୟ ଦେଉଛି ତାହା ଦେଖିବାକୁ ବାକି ରହିଲା। ଅର୍ଜିତ ପଟ୍ଟନାୟକ, ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।